ଝିଅଟାକୁ ଟିକେ ଡାକ। କାହିଁ କେତେ ଦିନ ହେଲାଣି ମୋ ଝିଅଟାକୁ ମୁଁ ଦେଖିନି। ଟିକେ ଭଲସେ ଆଖି ପୁରେଇ ଦେଖିଦେବି, ତାପରେ ପଳେଇବି। ନା, ତା ସହିତ ତମ ଦେଖା ହେଇପାରିବନି। ସେ କାମ କରିବ ନା ତମ ସହିତ ଏ ଫାଲତୁ ଗପ କରି ଟାଇମ ୱେଷ୍ଟ କରିବ। ରହ ମା। ଘର ଭିତରେ ରହି ସବୁ କିଛି ଶୁଣିଛି। ତାଙ୍କ ସ୍ୱଭାବ ହିଁ କେମିତି। ସେ କାହାକୁ କେବେ ଭଲସେ ପଦେ କଥା କହିବେନି ନା କହିବେ। ତୁ ଆ ମା, କଣ ଦିଟା ଖାଇ ଦେଇକି ଯିବୁ। ନାଇଁ ମା, ତୋ ଶାଶୁଙ୍କ କଥା ଶୁଣି ମୋ ପେଟ ପୁରି ଯାଇଛି। ମୋର କିଛି ଖାଇବା ଦରକାର ନାହିଁ। ମୁଁ ଯାଉଛି ମା, ତୁ ଭଲରେ ଥା। ଏଥର ତମ ମନ ଶାନ୍ତି ହେଇଗଲା ତ? କଣ ଲାଭ ପାଉଛ ଅନ୍ୟମାନଙ୍କ ମନରେ କଷ୍ଟ ଦେଇ? ତୁ ଯଦି ଏତେ ବାଧି ଯାଉଛି ତ ମାଆକୁ କହିଲୁନୁ ଗୋଟେ ଦାମିକା ଡ୍ରେସ ନେଇକି ଆସିଥାନ୍ତେ। ଏତେ ଶସ୍ତା ଡ୍ରେସ କଣ ପାଇଁ ନେଇକି ଆସିଛନ୍ତି? ଆଚ୍ଛା କହିଲ, ତମେ ତମ ନାତି ପାଇଁ କେତେ ଦାମିକା ଡ୍ରେସ ନେଇକି ଆସିଛ? ମୁଁ କାହିଁ ଦେବି? ମୋ ପୁଅ ଦେଇଛି ପରା। ଆଚ୍ଛା, ସବୁ ଯଦି ତମ ପୁଅ କରିବେ, ତମ ପାଟି ତ ଏମିତି କଇଁଚି କରି ଚାଲୁଛି କଣ ପାଇଁ?